ନମସ୍କାର ବନ୍ଧୁଗଣ, ସପ୍ରେମ ହରିସ୍ମରଣ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଅଭିନନ୍ଦନ। ଦୀପାବଳିରେ ମା ଲକ୍ଷ୍ମୀଙ୍କ ପୂଜନର ବହୁତ ମାହାତ୍ମ୍ୟ ଥାଏ। ଗତ କିଛି ଦିନ ତଳେ ଏହି ଚ୍ୟାନେଲରେ ମୁଁ ପୂଜା କି ପ୍ରକାର କରାଯାଏ, ସେ ବିଷୟରେ ଏକ ଭିଡ଼ିଓ ଆପଣଙ୍କ ସମକ୍ଷରେ ଉପସ୍ଥାପନ କରିଥିଲି। ଆପଣଙ୍କୁ ଅନୁରୋଧ, ଦୟାକରି ସେ ଭିଡ଼ିଓଟିକୁ ଆଉଥରେ ଦେଖନ୍ତୁ ଏବଂ ସେଥିରେ କି ପ୍ରକାର ପୂଜା କରାଯାଇଛି, ସେ ବିଷୟକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ତାପରେ ଆପଣଙ୍କର ଠାକୁର ଘରେ ଗୋଟିଏ ସ୍ଥାନକୁ ଭଲ ଭାବରେ ପୋଛି ସଫା କରିଦିଅନ୍ତୁ ଏବଂ ତାପରେ ଗଙ୍ଗା ଜଳ ଛିଞ୍ଚି ସେ ସ୍ଥାନକୁ ପବିତ୍ର କରନ୍ତୁ। ଲାଲ ମୁରୁଜରେ ଗୋଟିଏ ଅଷ୍ଟଦଳ ପଦ୍ମ ଆଙ୍କନ୍ତୁ ଏବଂ ତା ଉପରେ ଗୋଟିଏ ଲାଲ କପଡ଼ା ବିଛାଇ ଦିଅନ୍ତୁ। ତା ଉପରେ ଗୋଟିଏ ରୂପା ଟଙ୍କା ରଖନ୍ତୁ ବା ମା ଲକ୍ଷ୍ମୀଙ୍କର ଏକ ଯନ୍ତ୍ର ମଧ୍ୟ ରଖିପାରନ୍ତି। ତାପରେ ସେହି ରୂପା ଟଙ୍କାରେ ମା ଲକ୍ଷ୍ମୀଙ୍କୁ ଧ୍ୟାନ କରି ପୂର୍ବରୁ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଛି, ସେ ଭିଡ଼ିଓଟିରେ ଯେଉଁପରି ପଦ୍ଧତିରେ ପୂଜା କରାଯାଇଛି, ସେହିଭଳି ପଦ୍ଧତିରେ ପୂଜା ଆରମ୍ଭ କରନ୍ତୁ। ପୂଜାରେ ପ୍ରଥମେ ଚନ୍ଦନ, ତାପରେ ଫୁଲ। ଫୁଲ ଯଦି ପଦ୍ମ ଫୁଲ ହୋଇପାରିଲା, ତାହେଲେ ବହୁତ ଭଲ। ଯଦି ପଦ୍ମ ଫୁଲ ନାହିଁ, ଯେକୌଣସି ଲାଲ ଫୁଲର ପ୍ରୟୋଗ ଆପଣ କରିପାରନ୍ତି। ତାପରେ ଆପଣ ଧୂପ, ଦୀପ ଏବଂ ନୈବେଦ୍ୟ ସ୍ଥାନରେ ଆପଣ ଯେକୌଣସି ଧଳା ଜିନିଷ ନୈବେଦ୍ୟ ହିସାବରେ ଦେଇପାରିବେ। ଭଲ ହେବ ଯଦି ଆପଣ ଦହି, କ୍ଷୀର, ଘିଅ, ମହୁ ଏବଂ ଗଙ୍ଗାଜଳ ଏବଂ ତା ସହିତ ଯଦି ଆପଣଙ୍କୁ କନ୍ଦ ମିଳେ, ତାହେଲେ କନ୍ଦକୁ ମଧ୍ୟ ମିଶାଇ ଆପଣ ପ୍ରସାଦ ହିସାବରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିପାରିବେ। ପୂଜା ସରିଗଲା ପରେ ଆପଣ ଶ୍ରୀ ବିଷ୍ଣୁ ସହସ୍ର ନାମର 77ତମ ଶ୍ଲୋକର ଶେଷାର୍ଦ୍ଧ ଏବଂ 78 ନମ୍ବର ଶ୍ଲୋକକୁ ପୁରା ଆପଣ 108 ଥର ପଢ଼ନ୍ତୁ ଏବଂ ତାପରେ ଆପଣ ଋଗ୍ବେଦୋକ୍ତ ଶ୍ରୀ ସୂକ୍ତ 11 ଥର ମଧ୍ୟ ପଢ଼ିଦେବା ଉଚିତ। ପଢ଼ି ସାରିଲା ପରେ ଆପଣ କିଛି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ସେ ଲାଲ କପଡ଼ାକୁ ଭଲ ଭାବରେ ଗୁଜୁରାତି ସହିତ ଗଣ୍ଠି ପକାଇ ଯେଉଁ ସ୍ଥାନରେ ଧନ ଆପଣ ରଖୁଛନ୍ତି, ସେ ସ୍ଥାନରେ ସ୍ଥାପନା କରିଦେଇ ପାରନ୍ତି। ଏପରି କରାଗଲେ ଆପଣ ପୁରା ଗୋଟିଏ ବର୍ଷ ମା ଲକ୍ଷ୍ମୀଙ୍କର କୃପା ପ୍ରସାଦ ପ୍ରାପ୍ତ ହେବେ। ବହୁତ ବହୁତ ଧନ୍ୟବାଦ। ନମୋ।